ବନ୍ଧୁଗଣ, ଜୀବନରେ ସାଥି ଆମର ଦୁଇଟି ଜିନିଷ ହୋଇଥାଏ। ଦୁଇଟି ଜିନିଷ ଆମ ଜୀବନରେ ଖାସ ସାଥି ହୋଇଥାଏ। ତେବେ ସେଥିମଧ୍ୟରୁ ପ୍ରଥମଟି ହେଉଛି ଧୈର୍ଯ୍ୟ, ଆଉ ଦ୍ୱିତୀୟଟି ହେଉଛି ଆମର ଜୀବନର ପରୀକ୍ଷା। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ନଭେମ୍ବର ମାସଟି କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ପ୍ରେମ, ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଓ ବେପାର ବାଣିଜ୍ୟ ବିଷୟରେ ତେବେ ସବୁକିଛିକୁ ବିସ୍ତାର ଭାବରେ ଆଲୋଚନା କରିବା। କେଉଁ ଗ୍ରହ ଶୁଭଫଳ ପ୍ରଦାନ କରିବେ ଓ କେଉଁ ଗ୍ରହ ଅଶୁଭ ଫଳ ପ୍ରଦାନ କରିବେ ଏହି ନଭେମ୍ବର ମାସରେ, ତେବେ ଅଶୁଭ ଗ୍ରହମାନଙ୍କର ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେଣୁ ସେଥିପାଇଁ ଧ୍ୟାନର ସହିତ ଶୁଣନ୍ତୁ। ତେବେ ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିନେବା କି ନଭେମ୍ବର 2023ରେ ବୃଷ ରାଶିରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କେଉଁ ଗ୍ରହ କେଉଁ ସ୍ଥାନରେ ରହିବେ। ତେବେ ନଭେମ୍ବର ମାସର ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହିବ। ବୃଷ ରାଶିରେ ଚତୁର୍ଥରେ ଶୁକ୍ର, ବିରାଜମାନ ରାଶିର ସ୍ୱାମୀ ରହିଛନ୍ତି ଶୁକ୍ର, ପଞ୍ଚମରେ କେତୁ, ଷଷ୍ଠ ଘରେ ବିରାଜମାନ ସୂର୍ଯ୍ୟ, ମଙ୍ଗଳ, ବୁଧ ଗ୍ରହ, ଦ୍ୱାଦଶରେ ଦେବଗୁରୁ ବୃହସ୍ପତି, ଏକାଦଶ ଘରେ ରାହୁଦେବ ବିରାଜମାନ ରହିବେ, ଦଶମରେ ରହିବେ ଶନିଦେବ, ମାନେ ବୃଷ ରାଶିଙ୍କର ଦଶମ ଘରେ ରହିବେ ଶନିଦେବ। ଏବଂ ଏହା ରହିଥିଲା ଆପଣମାନଙ୍କର ନଭେମ୍ବର ମାସର ଗ୍ରହମାନଙ୍କର ସ୍ଥିତି। ତେବେ ସେହି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଏବେ ଆସନ୍ତୁ ଜାଣିନେବା ନଭେମ୍ବର ମାସରେ ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଟି କିପରି ରହିବ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ତେବେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ, ଯିଏକି ଚତୁର୍ଥରେ ବିରାଜମାନ ରହିଛନ୍ତି ଏବଂ 3 ନଭେମ୍ବର ଠାରୁ ପଞ୍ଚମ ଘରକୁ ଚଳନ କରିସାରିଛନ୍ତି। ତେବେ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ, ନଚେତ ସ୍କିନ୍ ଜନିତ ସମସ୍ୟା ଦେଖାଦେଇପାରେ, ବା ଖାଦ୍ୟପେୟ ଆପଣଙ୍କର କିଛି ଗୋଳମାଳ ହୋଇପାରେ, ବା ଖାଦ୍ୟ ଜନିତ କୌଣସି ସମସ୍ୟା ଦେଖାଦେଇପାରେ। ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁ ଖାଦ୍ୟ ଆପଣ ହଜମ କରିପାରୁନାହାନ୍ତି ସେହି ଖାଦ୍ୟକୁ ମଧ୍ୟ ଖାଆନ୍ତୁ ନାହିଁ। ଏବଂ 7 ନଭେମ୍ବରରୁ 22 ନଭେମ୍ବର ମଧ୍ୟରେ ଆପଣଙ୍କର ବିଶେଷ କରି ପେଟ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ବନୁଛି, ତେଣୁ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ, ଯୋଗ ପ୍ରାଣାୟାମ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କର ବିଷୟରେ ଶିକ୍ଷା କିପରି ରହିବ ନଭେମ୍ବର ମାସରେ। ତେବେ ବନ୍ଧୁଗଣ, ପଞ୍ଚମ ଭାବ ହେଉଛି ପାଠପଢ଼ା। ପଞ୍ଚମରେ ମାଲିକ ବୁଧ ଗ୍ରହ, ଷଷ୍ଠ ଘରେ ବିରାଜମାନ। 7 ନଭେମ୍ବର ଠାରୁ ବୁଧ ଗ୍ରହ ସପ୍ତମକୁ ଚଳନ କରିଛନ୍ତି। 7 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିଛି। 7 ନଭେମ୍ବର ପୂର୍ବରୁ ଆପଣଙ୍କର ମନ ବିଚଳିତ ରହିଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ଧ୍ୟାନ ଆପଣଙ୍କର ଭଟକିଥିଲା, ବା ନୂଆ ଜାଗାରେ ଆଡ଼ମିସନ୍ ହୋଇପାରୁନାହାନ୍ତି, ବା ଯେଉଁଟା ଚାହୁଁଥିଲେ ସେଇଟା ପାଠପଢ଼ାରେ ହାସଲ ହୋଇପାରୁନାହିଁ। ପରୀକ୍ଷା ଥିଲେ ମଧ୍ୟ ବହୁତ ଭଲ ରହିଥିଲା। ତେବେ 7 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ବିଶେଷ କରି ବିଦ୍ୟାର୍ଥୀମାନଙ୍କର ପାଇଁ ବହୁତ ଭଲ ରହିଛି। ନୂତନ ପାଠପଢ଼ା ଆରମ୍ଭ କରିବେ, କୌଣସି ପରୀକ୍ଷା ରହିଥିଲେ ତା ମଧ୍ୟ ସେଥିରେ ଆପଣ ସଫଳ ହେବେ। ଏବେ ଆସନ୍ତୁ ଜାଣିନେବା ବନ୍ଧୁଗଣ ପ୍ରେମ ସମ୍ପର୍କ ବିଷୟରେ। ଯେଉଁମାନଙ୍କର ବୃଷ ରାଶି ସେମାନଙ୍କର ପ୍ରେମ ସମ୍ପର୍କ, ପଞ୍ଚମ ଘର ମାଲିକ ରହିଛନ୍ତି, ପଞ୍ଚମ ଘର ହେଉଛି ପ୍ରେମ ସମ୍ପର୍କ ପାଇଁ, ଏବଂ ପଞ୍ଚମ ଘର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ, ଯାହାକି ଷଷ୍ଠ ଘରେ ରହିବେ, ମାନେ ପଞ୍ଚମାଧିପତି ଷଷ୍ଠ ଘରେ ରହିବେ ଏବଂ ସପ୍ତମକୁ ବା 7 ନଭେମ୍ବର ପରେ ଏହି ମାସରେ ବଢ଼ିବ ଏବଂ 7 ନଭେମ୍ବର ପରେ ଅତ୍ୟନ୍ତ ଭଲ ରହିଛି। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବହୁତ ଭଲ ରହିବ। ଆପଣ ଉଭୟ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ବା ଉଭୟଙ୍କର ମଧ୍ୟରେ ଏହି ସମ୍ପର୍କକୁ ଆଗକୁ ରହିବା ପାଇଁ ମଧ୍ୟ ଆପଣ ସମସ୍ତ ଚିନ୍ତା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବୈବାହିକ ଜୀବନ ବିଷୟରେ, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର କିପରି କଟିବ। ତେବେ ବନ୍ଧୁଗଣ, ସପ୍ତମ ଭାବ ହେଉଛି ବୈବାହିକ ଜୀବନ ବିଷୟରେ। ସପ୍ତମ ଗ୍ରହର ମାଲିକ ମଙ୍ଗଳ ଗ୍ରହ ରହିଛନ୍ତି, ମଙ୍ଗଳ ଗ୍ରହ ଷଷ୍ଠ ଘରେ ରହିଛନ୍ତି। ତେବେ ନଭେମ୍ବରକୁ ସପ୍ତମ ଘରକୁ ଚଳନ କରିବେ। ଷଷ୍ଠ ଘରକୁ ଜାତକର ଖରାପ ବୋଲି ଗଣନା କରାଯାଇଥାଏ, ଯେଉଁଥିପାଇଁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ବା ବୈବାହିକ ସମ୍ପର୍କ ଉପରେ ଧ୍ୟାନ ଦିଅନ୍ତୁ, ନଚେତ ମନ ମୁତାବକ ହୋଇପାରେ, ବା ଉଭୟଙ୍କର ମଧ୍ୟରେ କଳହ ଗଣ୍ଡଗୋଳ ହୋଇପାରେ, ଆପଣଙ୍କର ମାନସମ୍ମାନ ଯାଇପାରେ, ବା ପରିବାର ମଧ୍ୟରେ ଆପଣଙ୍କର ଝଗଡ଼ା ଝାଟି ଏଭଳି ସମସ୍ୟା ଲାଗି ରହିପାରେ। ସେ ସବୁଠାରୁ ନିଜକୁ ଏବଂ ନିଜର ଜୀବନସାଥୀଙ୍କୁ ଦୂରେଇ ରଖନ୍ତୁ ଏବଂ ଏହି ମାସ ପରେ ଉଭୟଙ୍କର ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ତେବେ ବନ୍ଧୁଗଣ, 16 ନଭେମ୍ବର ପରେ ବୈବାହିକ ଜୀବନ ବହୁତ ଭଲ ରହିବ। 16 ନଭେମ୍ବର ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। ଉଭୟଙ୍କର ମଧ୍ୟରେ କଥା କଟାକଟି ହୋଇପାରେ, ବା ଆପଣଙ୍କର ଜୀବନସାଥୀ ଗୋଟେ ନିଷ୍ପତ୍ତି ନେବେ, ଆପଣ ଗୋଟେ ନିଷ୍ପତ୍ତି ନେବେ, ଉଭୟଙ୍କର ମଧ୍ୟରେ ମତଭେଦ ବୃଦ୍ଧି ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଜଣକୁ କାହାକୁ ନଇବାକୁ ପଡ଼ିବ, ଜଣକୁ ହଟିବାକୁ ପଡ଼ିବ, ତେଣୁକରି ଜିଦ୍ରେ ରୁହନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣିବା ଭାଗ୍ୟ ବିଷୟରେ, କ୍ୟାରିୟର ବିଷୟରେ, ବେପାର ବାଣିଜ୍ୟ ବିଷୟରେ, ମାନେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କିପରି ରହିବ, କ୍ୟାରିୟର ବେପାର ବାଣିଜ୍ୟ ସେମାନଙ୍କର କିପରି ରହିବ, ଏବେ ଆସନ୍ତୁ ଜାଣିନେବା। ତେବେ ନବମ ଘର ହେଉଛି ଭାଗ୍ୟର, ତେବେ ଦଶମ ଘର ହେଉଛି କ୍ୟାରିୟରର। ନବମ ଘରର ମାଲିକ ନ୍ୟାୟ ଦେବତା ଶନିଦେବ, ଶନିଦେବ ଦଶମ ଘରେ ବିରାଜମାନ ରହିଛନ୍ତି। 4 ନଭେମ୍ବରରେ ଶନିଦେବ ପକ୍ଷରୁ ମାର୍ଗୀ ହୋଇଛନ୍ତି ଏବଂ ସିଧାସଳଖ ଦୃଷ୍ଟି ଦେଇଛନ୍ତି। ତେବେ ଭାଗ୍ୟ ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସାଥ ଦେବ, କିନ୍ତୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂତନ ଜିନିଷ କିଣିପାରନ୍ତି, ଫାଇନାନ୍ସିଆଲ ଇନଭେଷ୍ଟ କରିପାରନ୍ତି, ଯାହାକି ଆପଣମାନଙ୍କର ପାଇଁ ଶୁଭ ରହିଛି। ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉଛି, ଯେହେତୁ ଭାଗ୍ୟଦେବ ଯାଇକି ଦଶମରେ ରହିଛନ୍ତି, ତେଣୁ ସେଥିପ୍ରତି ଡାଇରେକ୍ଟ ଦୃଷ୍ଟି ଦିଅନ୍ତୁ। ତେବେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ, ଯେଉଁ କୌଣସି କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳ ପ୍ରାପ୍ତି କରିବେ, କିନ୍ତୁ ତାହା ଅର୍ଥ ନୁହେଁ ଆଖି ବୁଝି ବୁଝି ବିଚାରି କାମ କରନ୍ତୁ। କୌଣସି କାର୍ଯ୍ୟରେ ହାତ ଦେବେ ଯେଉଁ କାର୍ଯ୍ୟରେ ଆପଣଙ୍କର ଦକ୍ଷ ରହିଛି, ଯେଉଁ କାର୍ଯ୍ୟରେ ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ସେହି କାର୍ଯ୍ୟରେ ହାତ ଦିଅନ୍ତୁ, ଆପଣ ନିଶ୍ଚିନ୍ତ ସେଥିରେ ସଫଳତା ପ୍ରାପ୍ତ କରିବେ। ତେବେ ଏବେ ଆସନ୍ତୁ ଜାଣିନେବା କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର ସ୍ୱାମୀ ମଧ୍ୟ ଶନିଦେବ ରହିଛନ୍ତି, ସ୍ୱୟଂ ଶନିଦେବ ରହିଛନ୍ତି, ଦଶମ ଘରେ ବିରାଜମାନ ରହିଛନ୍ତି। କ୍ୟାରିୟର ଘରେ କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି, ସୁରୁଖୁରୁରେ ସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ, ବହୁତ ଭଲରେ ହୋଇଯିବ। ଆପଣ ଯଦି ଅଳସୁଆ ଅନୁଭବ କରୁଥିଲେ ଆଗରୁ ସେଇଟା ମଧ୍ୟ ଦୂର ହୋଇଯିବ। ବୃଷ ରାଶି ପାଇଁ ଶନିଦେବ ଯୋଗକାରକ ଗ୍ରହ ବ୍ୟାପାର ବାଣିଜ୍ୟ ବିଷୟରେ ଯଦି କଥା ହେବା, ତେବେ ଆପଣଙ୍କର ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଶନିଦେବଙ୍କ ପାଇଁ ଆପଣ ପ୍ରଶଂସା ପ୍ରାପ୍ତ କରିବେ, ଆପଣଙ୍କର କାର୍ଯ୍ୟରେ ଗୋଟିଏ ମୂଲ୍ୟ ରହିବ, ଆପଣ ମାନ ସମ୍ମାନ ପ୍ରାପ୍ତ କରିବେ। ଯଦି ସେ ବ୍ୟାପାର ବାଣିଜ୍ୟ ବିଷୟରେ କଥା ହେବା, ତେବେ ବ୍ୟାପାର ଘର ମାଲିକ ରହୁଛନ୍ତି ସପ୍ତମ ଘର ମାଲିକ, ଯିଏକି ହେଉଛନ୍ତି ମଙ୍ଗଳ ଗ୍ରହ। 16 ନଭେମ୍ବର ପରେ ବ୍ୟାପାର ବାଣିଜ୍ୟ ବହୁତ ଭଲ ରହିବ, ନୂଆ କାର୍ଯ୍ୟ ମିଳିପାରେ, ଇନକମରେ ବହୁତ ଭଲ ରହିବ, ଦୈନିକ ରୋଜଗାର ମଧ୍ୟ ଭଲ ରହିବ। 16 ନଭେମ୍ବର ପୂର୍ବରୁ ବ୍ୟାପାରରେ ଚିନ୍ତା ଲାଗି ରହିବ, ସମୟରେ ହୁଏତ ଆପଣଙ୍କର କିଛି କ୍ଷତି ହୋଇପାରେ ବା ବ୍ୟାପାରକୁ ନେଇ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। 16 ନଭେମ୍ବର ପରେ ଆପଣଙ୍କର ବାଣିଜ୍ୟ ବ୍ୟାପାର ବହୁତ ଭଲ ରହିଛି, ଆପଣ କେବଳ ଆପଣଙ୍କର କାର୍ଯ୍ୟରେ ମନ ଦିଅନ୍ତୁ, କୌଣସି କଥାକୁ ନେଇ ବିଚଳିତ ହୁଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଖାସ୍ ଯାହା କରିବା ଦ୍ୱାରା ଆପଣଙ୍କର ଜୀବନ ସୁଖମୟ ରହିବ। ତେବେ ଖାସ୍ କରି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ଓଂ ବ୍ରାଂ ବ୍ରିଂ ବ୍ରୋଂ ସ ଶୁକ୍ରାୟ ନମଃ। ବୁଧଙ୍କର ବୀଜ ମନ୍ତ୍ର ଓଂ ବ୍ରାଂ ବ୍ରିଂ ବ୍ରୋଂ ସ ବୁଧାୟ ନମଃ। ଏବଂ ଏହା ସହିତ ବୁଧବାର ଦିନ ଆପଣ ଗଣେଶଙ୍କର ପୂଜା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି ଏହି ବୃଷ ରାଶିର ବିଦ୍ୟାର୍ଥୀ, ସେମାନଙ୍କର ପାଠପଢ଼ାରେ ଯାହା ବି ବିଘ୍ନ ଆସୁଛି ସେମାନଙ୍କର ପାଇଁ କୁହାଯାଇଛି, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମୟ କାର୍ଯ୍ୟରେ ଯେଉଁ ବାଧା ଆସୁଥିବ ତାହା ସବୁ ନିଶ୍ଚିତ ଦୂର ହେବ ଏବଂ କାର୍ଯ୍ୟରେ ସରଳତା ପ୍ରାପ୍ତ ହେବ। ନିଜର ଭିତରେ ଗୋଟିଏ ଆପଣ ପଜିଟିଭ୍ ଶକ୍ତି ମଧ୍ୟ ଅନୁଭବ କରିବେ, କେବେ ବି ନିଜକୁ ଏକା ବୋଲି ଭାବନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ନଭେମ୍ବର ମାସର କିପରି କଟିବ ଏବଂ ଏହା ସହିତ ରହିଥିଲା ଖାସ୍ ଉପାୟ।